ସେଇଠି ଆମ୍ବ ମାନେ କେତେ ପ୍ରକାର ଆମ୍ବ ସବୁ ମିଳୁଛି? ଆମ୍ବ କହୁଛି ଶୁଣନ୍ତୁ, କୁହନ୍ତୁ। ଗୋଲାପ ଗଛ ଆଉ କଟର ଗଛ ଦେଖିପାରୁଥିବେ ସବୁ ଲୋକମାନେ ଏଠୁ ସବୁ ଆମ୍ବ ସବୁ କେମିତି ମାନେ ସବୁ ନେଉଛନ୍ତି। ଦିଲ ପସନ୍ଦ ଆମ୍ବ ଏଠି ଦେଖିପାରୁଥିବେ, ଏ ଆମ୍ବ ଏଠି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଏଠି ଲିଚୁ ଗୋଳି ସେପେଡ଼ା ଏଇଠି ବି ସବୁ ମିଳୁଛି। ସାଙ୍ଗମାନେ ଫାଇନାଲ ମୁଁ ଆସିକି ଜୟପୁରରେ ପୁରା ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ନରସିଂହପୁର ରାଜା ତାଙ୍କର ବଗିଚା ଏଇଟା। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯାଉଛି, ଏଇଠି ବହୁତ ପ୍ରକାରର ଆମ୍ବ ମିଳୁଛି। ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ଆମ ନରସିଂହପୁର ରାଜା ଯିଏ ତାଙ୍କ ନାଁ ହେଉଛି ତ୍ରିଲୋଚନ ମାନସିଂହ ସିଆପଚାଲି, ଏଇଟା ହେଉଛି ତାଙ୍କର ଯେଉଁ ବଗିଚା ସିଆପଚାଲି ନିଲାମ ତାଙ୍କୁ ଦେଇଦେଇଛନ୍ତି। ଏଇ ଭିତରେ ବହୁତ ପ୍ରକାରର ଆମ୍ବ ମିଳୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମାନେ କେତେ ବଡ଼ ବଗିଚାରେ ସେ ପୁରା ଆମ୍ବ ଗଛ ସବୁ ଲଗାଇଛନ୍ତି। ଆଉ ଆମ୍ବ ଏଠି ପ୍ରତିବର୍ଷ ସବୁ ନିଲାମ ସବୁ କରାହେଉଛି। ଆଉ ଏଇଠି ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ଖଳା ମଉସାଜୀ, ଏଇଠି ଆମର ସବୁ ଚାରା ଫାରା ଗଛ ଏଠି ସବୁ ଲଗା ହେଉଛି ତାଙ୍କର, ଏଇଠି ଖୋଳାଖୋଳି ସବୁ କରୁଛନ୍ତି। ଆସନ୍ତୁ ମୁଁ ଭିତରକୁ ଆପଣଙ୍କୁ ନେଇକି ସବୁ ଜିନିଷ ଦେଖାଉଛି। ଦେଖନ୍ତୁ ଏଇଠି ଦୁଇଟା ନଡ଼ିଆ ଗଛ ବି ଅଛି, ଆଉ ବାବରେ କେତେ ଆମ୍ବ କି ସବୁ ଥୁଆ ହେଇଛି। ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ଆପଚାଲି ଆମ ବାଇକ୍, ଆମେ ଆପଚାଲି ଆସୁଛୁ ଗୋଲା ବାସ ଆମ୍ବ ପାଇଁ। ଏଇଟା ଦେଖିପାରୁଥିବେ ଏଇଟା ଏଇଠି ଗୋଟେ ଛୋଟ କୁଡ଼ିଆ ଭଳିଆ ଅଛି, ସେମାନେ ଏଇ ଭିତରେ ଏଇଠି ରହୁଛନ୍ତି ଆଉ ଆମ୍ବ ସବୁ ଏଇ ଭିତରୁ ସବୁ ଆଣିକି ରଖୁଛନ୍ତି। ଆସନ୍ତୁ ଦେଖିବେ କେତେ ଆମ୍ବ ଏଇଠି ଦେଖିପାରୁଥିବେ, କେତେ ସବୁ ଆମ୍ବ ଦେଖ ସବୁ ଗଦେଇକି ରଖିଛନ୍ତି ସବୁ ଏଇଠୁ ବେପାରୀମାନେ। ଆଉ ସବୁ ଲୋକମାନେ ବି ଆସିକି ସବୁ ନେଉଛନ୍ତି। ଏଇଠି ଦେଖନ୍ତୁ କେତେ ସବୁ ଆମ୍ବ, ପ୍ରଚୁର ଆମ୍ବ ଦେଖନ୍ତୁ ଦେଖନ୍ତୁ ସବୁ ବସ୍ତାରେ ସବୁ ପ୍ୟାକିଂ ହେଇଛି। ଏଇଠି ସବୁ ବାଇଗଣ ବଲେଇ ଗୋଲାପବାସ କର୍ପୂରବାସ ଆଉ ଗୋପାଳ ଭୋଗ ସୁନ୍ଦରୀ ଆମ୍ବ ଏଠି ସବୁ ଆମ୍ବ ଆଭେଲେବୁଲ୍ ଅଛି। ଯେଉଁମାନଙ୍କର ବି ଆମ୍ବ ଦରକାର ଏଇଠୁ ବି ଆସିକି ନେବେ। ଏଠି ଗୋଲାପବାସ ଆମ୍ବ ଏଇଠି କେତେ 35 ଟଙ୍କାରେ ମିଳୁଛି। ଆସନ୍ତୁ ଏଇ କରେ ବି ଦେଖନ୍ତୁ କେତେ ଆମ୍ବ ସବୁ ଅଛି। ଏଇଠି ବି ଦେଖନ୍ତୁ ଏଇ ବସ୍ତାରେ ବି ସବୁ ଆମ୍ବ ସବୁ ପ୍ୟାକିଂ ସବୁ ହେଇଛି। ଦେଖିପାରୁଛି ଏଇଠି ଲୋକମାନେ ବି ସବୁ ଆମ୍ବ ବି ସବୁ ପ୍ୟାକିଂ ସବୁ କରୁଛନ୍ତି। ସବୁ ପ୍ୟାକିଂ ସବୁ ଚାଲିଛି ଆମ୍ବ ଏକର ଏଇଠି ଦେଖନ୍ତୁ, ଏକର ବି ଏଇଠି ସବୁ ଆମ୍ବ ବି ସବୁ ପଡ଼ିଛି। ଏଇଠି ଦେଖିପାରୁଥିବେ ସବୁ ଆମ୍ବ ସବୁ ଏଇଠି ଗଦେଇ ହେଇକି ଏକର ବି ଅଛି। ଏଇଠି ସବୁ ଦେଖନ୍ତୁ ସବୁ ଲୋକମାନେ ବି ଆସିକି ସବୁ ଆମ୍ବ ଏଇଠୁ ନେଉଛନ୍ତି। ଦେଖନ୍ତୁ ବୋଲରରେ ବି ସବୁ ନେଉଛନ୍ତି ସବୁ ଲୋଡ଼ କରିକି। ଏଇଠି ବହୁତ ପ୍ରକାର ଆପଣମାନେ ଆମ୍ବ ଦେଖିବା ପାଇଁ ପାଇବେ। ଆଉ ଏଠି ସବୁ ଦେଖିପାରୁଥିବେ ପାଖରେ ମାନେ ଏତେ ଆମ୍ବ ସବୁ ଅଛି କହିବା କଥା ନୁହଁ, ମାନେ ଦେଖିଲେ ବି ସବୁ ଲୋଭ ଲାଗୁଛି। ଏଇଠି ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଦୁଇଟା ଡେମୋ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ କେତେ ପୁରା ପାଖରେ ସବୁ ଆମ୍ବ ସବୁ ଅଛି, ବହୁତ ପାଖରେ ଆମ୍ବ ସବୁ ଅଛି। ଏଇଠି ଦେଖିପାରୁଥିବେ ସବୁ ଆମ୍ବ ଏରା ଏଇଠି ସବୁ କର୍ପୂର ବାସ କରେ ସବୁ ଆମ୍ବ। ଦେଖିପାରୁଥିବେ ଆମ୍ବ ଏଇଠି ମାନେ ବହୁତ ଆମ୍ବ ବି ଏଇଠି ସବୁ ପଡ଼ିଛି। ଦେଖିପାରୁଥିବେ ସବୁ ଲୋକମାନେ ଏଇଠୁ ସବୁ ଆମ୍ବ ସବୁ କେମିତି ମାନେ ସବୁ ନେଉଛନ୍ତି।
ବର୍ତ୍ତମାନ ମୁଁ ପୁରା ରାଜାଙ୍କ ବଗିଚା ଭିତରେ ଅଛି। ଆଉ ଏଇଠି ଆମର ଜଣେ ଭାଇ ଅଛନ୍ତି, ସିଏ ଏଇଠି ପୁରା ଏ ବଗିଚାର ଜଗାରଖା କରୁଛନ୍ତି, ଆଉ ସିଏ ଲୋକମାନଙ୍କୁ ବି ଆମ୍ବ ବି ଦେଉଛନ୍ତି। ଆସନ୍ତୁ ତାଙ୍କ ପାଖକୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଆଉ ତାଙ୍କୁ ଟିକେ ପଚାରିବା ଏଇଠି କେଉଁ କେଉଁ ଆମ୍ବ ମିଳୁଛି ଆଉ କେତେ ଟଙ୍କା ରେଟ୍, ଏଇଟାକୁ ସେ କେତେ ଦିନ ହେଲା ଜଗିକି ରଖିଲେଣି। ଆସନ୍ତୁ ମଉସା, ଆପଣଙ୍କ ନାଁଟା କ'ଣ ଟିକେ କହିପାରିବେ କି? ପ୍ରଭାତ କୁମାର ସାହୁ। ତାଙ୍କ ନାଁ ହେଉଛି ପ୍ରଭାତ କୁମାର ସାହୁ। ଦେଖିପାରୁଥିବେ ମାନେ କେତେ ପୁରା ଆମ୍ବ ଏଇଠି ପୁରା ଅଛି ମଉସା। ଏଇଠି ଆମ୍ବ ମାନେ କେତେ ପ୍ରକାର ଆମ୍ବ ସବୁ ମିଳୁଛି କହୁଛି, ଶୁଣନ୍ତୁ କୁହନ୍ତୁ। ଗୋଲାପ ଗଛ, ଆଉ କଟୁ ଗଛ, ତାପରେ ଲେଙ୍ଗେଡ଼ା, ତାପରେ ବମ୍ବେ ଗ୍ରୀନ କହି ଚାଲନ୍ତୁ, ନାକୋଇ, ବାଇଗଣ ପଲେଇ, ସୁନ୍ଦୁରୀ, ଗୋଲାପ ଖାସ, ଦିଲ ପସନ୍ଦ, ଜାହାଙ୍ଗୀରି, ଗୋପାଳ ଭୋଗ, ଆଉ ତୋତା ପଲେଇ, କାଳିଆ ଗଜା। ଦେଖନ୍ତୁ ମାନେ ସିଏ ମାନେ କେତେ ପ୍ରକାର ଆମ୍ବ ମାନେ କହିଲେଣି, ଆମେ ବି ଏତେ ମାନେ ଇମାଜିନ୍ ବି କରିବି ପାରୁନୁ। ସେ ଆକ୍ଚୁଆଲି ଯେତିକି ପ୍ରକାର ଆମ୍ବ ବି ନା ବି ଜାଣିଛନ୍ତି ଏଇଠି ମାନେ ସବୁ ଏସବୁ ଆମ୍ବ ସବୁ ଆଭେଲେବୁଲ ପୁରା ରହୁଛି। ଆଉ ଆମ୍ବ କେତେ କ'ଣ ସବୁ ରେଟ୍ ସବୁ ଅଛି? ଆମ୍ବ ଅଛି ଗୋଲାପ ହେଉଛି 35 ଟଙ୍କା, ତାପରେ ଆଉ ସବୁ ଆମ୍ବ ମାନଙ୍କର ରେଟ୍, ହଁ ଟିକେ ଆମ୍ବ ମାନଙ୍କର ରେଟ୍ ଟିକେ 35, ଆଉ କଟୁ ରସ 35, ସବୁ ବାଇଗଣ ପଲେଇ 35, ଗୋଲାପ ଖାସ 25, ହଁ ଆଉ ଜାହାଙ୍ଗୀର ହେଉଛି 20, ହଁ ନାକୋଇ ହେଉଛି 20, ହଁ ଆଉ ସୁନ୍ଦୁରୀ ସୁନ୍ଦୁରୀ ହେଉଛି 25, ଏମିତି ପ୍ରକାର ଚାଲିଛି ଆମର ଏଇଠି ସବୁ। ଦେଖନ୍ତୁ ସେ ଭାଇ ଆମର ସବୁ ଆକ୍ଚୁଆଲି ଆମ୍ବ ମାନଙ୍କର ନାଁ ବି କହିଲେ, ଆଉ ଏଇଠି ଆପଣମାନଙ୍କୁ ବହୁତ ଶସ୍ତାରେ ବି ଆମ୍ବ ବି ମିଳିବ। ଏଇଟା ଆକ୍ଚୁଆଲି ନରସିଂହପୁର ରାଜାଙ୍କର, ଏଇଟା ଆକ୍ଚୁଆଲି ଆପଣମାନେ ନିଲାମ ସବୁ ନେଇଛନ୍ତି ଆଉ। ଏଇଟା ଦେଖନ୍ତୁ ମାନେ କେତେ ବଡ଼ ବାଉଣ୍ଡ୍ରୀ, ଦେଖନ୍ତୁ ଏଇ ବାଉଣ୍ଡ୍ରି ଭିତରେ ଏଇଠି ଗୋଟେ ଘର ଆକ୍ଚୁଆଲି ଅଛି, ସେ ଏଇଠି ଆକ୍ଚୁଆଲି ବସା ଉଠା କରିକି ଏ ଗଛମାନଙ୍କର ସବୁ ତଦାରଖା କରୁଛନ୍ତି। ଆଉ ଏଇଠି ଆପଣମାନଙ୍କୁ ସବୁ ଆମ୍ବ ଏଇଠି ଆପଣମାନଙ୍କୁ ମିଳିଯିବ, ଆଉ ବହୁତ ଶସ୍ତାରେ ବି ମିଳିବ। ଆଉ ଯେଉଁ ଭାଇ ଭଉଣୀମାନେ ଆମର ଏଇ ଆମ୍ବ ବି ନେବେ ପୁରା ଜୟପୁର ତୋଟା ଠିକି ପୁରା ପଳେଇ ଆସିବେ, ସେଇଠି ପଚାରିଲେ ବି ଆପଣମାନଙ୍କୁ କହିଦେବେ, ଏଇଠି ଆପଣମାନଙ୍କୁ ବହୁତ ଶସ୍ତାରେ ଆମ୍ବ ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ମାନେ ଦିନକରେ ଆପଣମାନେ କେତେ କେତେ ସବୁ ଆମ୍ବ ସବୁ ମାନେ ବାହାରକୁ ସବୁ ସପ୍ଲାଏ ହେଉଛି। ଏ ଆମ୍ବ ଏଇଠି ଦେଖନ୍ତୁ ମାନେ ଦେଖିଲେ ମାନେ ଆମ୍ବ ଗୁଡ଼ାକୁ ଲୋଭ ଲାଗୁଛି, ଦେଖନ୍ତୁ କେତେ ସବୁ ବଡ଼ ବଡ଼ ଆମ୍ବ, ଆଉ କେତେ ସବୁ ଏଇଠି ଗଦା ହେଇଛି ଆମ୍ବ ସବୁ। ଏଇଠି ଆପଣଙ୍କୁ ବିଭିନ୍ନ ଭେରାଇଟିର ସବୁ ଆମ୍ବ ଏଇଠି ମିଳିଯିବ। ଆପଣମାନେ ଦେଖିପାରୁଥିବେ ଆମ୍ବ ଦେଖନ୍ତୁ କି ଭଳିଆ ସବୁ ପ୍ୟାକିଂ ଚାଲିଛି ବସ୍ତାରେ, ଆଉ ଇଏ ପ୍ରତିଦିନ ଏମିତି ସବୁ ବସ୍ତାରେ ସବୁ ବାହାରକୁ ସବୁ ସପ୍ଲାଏ ହେଉଛି। ଇଏ ମଉସା, ଏ ଆମ୍ବ ନା କ'ଣ? ଦିଲ ପସନ୍ଦ। ମୁଁ ଆଜି ନୂଆ ଏଇ ଆମ୍ବ ନାଁ ଶୁଣିଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ଦେଖନ୍ତୁ ଆମ୍ବ ହେଇଛି, ଦିଲ ପସନ୍ଦ ଆମ୍ବ ଏଇଠି ଦେଖିପାରୁଥିବେ ଆମ୍ବ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏ ଭାଇ ଆମର ସବୁ ଆମ୍ବ ସବୁ ସପ୍ଲାଏ ସବୁ କରୁଛନ୍ତି। ହଉ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଇଏ ରାଜାଙ୍କର, ଇଏ ମାନେ ଦେଖିପାରୁଥିବେ କେତେ ବଡ଼ ତୋଟା, ଏଇ ତୋଟାରେ ହିଁ ବହୁତ ପ୍ରକାର ଆମ୍ବ ମିଳୁଛି। ଆଉ ଆପଣମାନଙ୍କୁ ଯେଉଁ ଆମ୍ବ ଦରକାର ଆପଣମାନେ ଏଇଠି ଆସିକି ବି ନେଇପାରିବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ଲିଚୁଗୋଳି, ସେପେଡ଼ା ଏଇଠି ବି ସବୁ ମିଳୁଛି। ଏଇଠି ଆପଣମାନେ ଏଇଠି ଗଛ ଦେଖନ୍ତୁ, ଚାଲନ୍ତୁ ଆମରି ଆମେ ଯାହା ପାଖକୁ ଯାଉଛୁ ଆମ୍ବ ଆଣି, ସେ ଦେଖନ୍ତୁ ସେଇଠି ପାରୁଛନ୍ତି ସେଇପଟେ, ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ସନ୍ଧ୍ୟା ହେଇବି ଆସିଲାଣି, ଚାଲନ୍ତୁ ମୁଁ ଆପଣଙ୍କ ପାଖକୁ ନେଇକି ଯାଉଛି। ଦେଖନ୍ତୁ କେତେ ବଡ଼ ମସ୍ତ ବଡ଼ ତୋଟା, ଇଏ ଗୋଟେ ବହୁତ ବଡ଼ ତୋଟା। ଦେଖନ୍ତୁ ସେ ହିଆଡ଼େ ପୁରା ଯାଇକି ଅଛନ୍ତି, ବହୁତ ସେପଟେ ଅଛନ୍ତି। ନାଇଁ ମୁଁ ପଚାରୁଥିଲି କୁଆଡ଼େ ଅଛ ଇ କ'ଣ, ଆଉ ସେମାନେ ବି ସେପଟେ ପାରୁଛନ୍ତି। ଆଉ